ହର ହର ମହାଦେବ। ଆପଣମାନେ କେବେ ଶିବ ମନ୍ଦିର ଆସିଲେ ପୂଜା କରନ୍ତି, ମହାଦେବଙ୍କ ପାଖରେ ସବୁ କଥା ଦୁଃଖ କଷ୍ଟ କହନ୍ତି, ବୃଷଭ ମହାରାଜକୁ ମୁଣ୍ଡିଆ ମାରନ୍ତି, ତାଙ୍କ କାନରେ ମଧ୍ୟ କିଛି କହନ୍ତି। କିନ୍ତୁ ଆପଣ କେବେ ସୌଭାଗ୍ୟ ଯଦି ପାଇଥିବେ, କେବେ ଲିଙ୍ଗ ଉପରେ ମଥା ଲଗେଇ ଆପଣଙ୍କ ଦୁଃଖ କଥା କହିଛନ୍ତି? ମଥା ଲଗେଇଲେ ଲିଙ୍ଗଙ୍କ ଉପରେ କ'ଣ ହୁଏ? ଯଦି ଆପଣ କେବେ ଲିଙ୍ଗଙ୍କ ଉପରେ ମଥା ନ ଲଗେଇ ପାରିଛନ୍ତି, ତାଙ୍କର ଯେଉଁ ଚାରିପଟ କୁଣ୍ଡ ଅଛି, ସେ କୁଣ୍ଡରେ ଥରେ ମଥା ଲଗାନ୍ତୁ। ମଥା ଲଗେଇଲେ କ'ଣ ହେବ? ପ୍ରାୟତଃ କୋଶ୍ଚିନ୍ ସମସ୍ତଙ୍କର, ସେଠି ଆମେ ମଥା ଲଗେଇଲେ କ'ଣ ହେବ? ମଥା ଲଗେଇଲେ କ'ଣ ହେବ ନା, ଆପଣଙ୍କ କପାଳରେ ଯାହା ଲେଖା ଥିବ ସେ ସବୁ ଲିଭିଯିବ। ପ୍ରାୟତଃ ସମସ୍ତେ କହନ୍ତି, "କପାଳ ଲିଖନ କି କରିବ ଆନ?" ସେଇଟା ବି ସତ କଥା, କପାଳ ଲିଖନ କି କରିବ ଆନ। କିନ୍ତୁ ଦେବଦେବ ମହାଦେବ ହେଉଛନ୍ତି ମହାକାଳ। ତାଙ୍କ ପାଖରେ ଯେତେବେଳେ ମଥା ଲାଗିବ, ତାଙ୍କ ଲିଙ୍ଗଙ୍କ ଉପରେ ଯେତେବେଳେ ମଥା ଲାଗିବ କିମ୍ବା ତାଙ୍କ ଯେଉଁ କୁଣ୍ଡ, ଯେଉଁ ଚାରିକଡ଼ ଲିଙ୍ଗ ବସନ୍ତି, ତା ଚାରିକଡ଼ ଯେଉଁ କୁଣ୍ଡଟି ହେଇଥିବ, ସେ କୁଣ୍ଡରେ ଯେତେବେଳେ ମଥାଟି ଲାଗିବ, ଆପଣଙ୍କର ଏଇ ଯେଉଁ ମଥାରେ ଲେଖା ହେଇଯିବ, କପାଳରେ ଲେଖା ହେଇଯିବ, ଯେଉଁ ଦୁଃଖ କଷ୍ଟ ଯାହା ଲେଖା ହେଇଯିବ, ସେ ଲିଭିଯିବ, ସମ୍ପୂର୍ଣ୍ଣ ଭାବେ ଲିଭିଯିବ। ହୁଏତ ଜନ୍ମ ହେଇଛ ମାନେ ମୃତ୍ୟୁ ତ ନିଶ୍ଚିନ୍ତ ଅଛି, ସେଇଟା ସତ୍ୟ, ଯୁଗ ଯୁଗକୁ ସତ୍ୟ। କାରଣ ସ୍ୱୟଂ ଭଗବାନ ବି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇଛନ୍ତି, ମର୍ତ୍ତ୍ୟମଣ୍ଡଳରେ ହିଁ ଦେହତ୍ୟାଗ କରିଛନ୍ତି, ସେଇଟା ତ ସତ୍ୟ। କିନ୍ତୁ ଆପଣଙ୍କ ଥରେ ସେ ଲିଙ୍ଗରେ ମୁଣ୍ଡ ରଖନ୍ତୁ କିମ୍ବା ସେ ଯେଉଁ କୁଣ୍ଡରେ ମଥା ଲଗେଇ, ପୁରା ମଥା ଲଗେଇ ମୁଣ୍ଡିଆ ମାରନ୍ତୁ, ନମନ ହୁଅନ୍ତୁ ଆଉ ଆପଣଙ୍କର ଯାହା ଜୀବନରେ ଦୁଃଖ କଷ୍ଟ ଅଛି, ସେ ମଥା ଲଗେଇକି ପ୍ରଭୁଙ୍କୁ ମନେ ମନେ ସ୍ମରଣ କରିକି ତାଙ୍କ ଶରଣ ତଳେ, ପାଦ ତଳେ ସେ ସବୁକୁ ଅର୍ପଣ କରନ୍ତୁ। ଦେଖିବେ, ଆପଣ ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ଏହା ଥରେ ପରୀକ୍ଷା କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ନିହାତି ଲେଖିବେ। ଲେଖିବେ। ରହିଲି। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।